ଆପଣ ଯଦି ଦରିଦ୍ର ଲୋକଙ୍କୁ ଖାଇବାକୁ ଦେବେ, ନିର୍ଦ୍ଦିଷ୍ଟ ଦିନ ସ୍ଥିର କରିବେ, ସଂକ୍ରାନ୍ତି ହେଉ, ଏକାଦଶୀ ହେଉ, ଭଲ ଦିନରେ, କ'ଣ କ'ଣ ଲାଭ ଆପଣଙ୍କର ଶୁଣନ୍ତୁ। ଯେଉଁମାନେ କରୁଛନ୍ତି, ସେମାନେ ଜାଣିଛନ୍ତି ବୋଲି କରୁଛନ୍ତି। ଆପଣ ମଧ୍ୟ କଲେ ଫଳ ପାଇବେ। ଟଙ୍କାଟେ ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ, ଦାନ କରୁଥିବେ। ଯଦି ନ ପାଇଲେ ଅନ୍ନ ଭୋଗ, ଅନ୍ନଦାନ। ଯଦି ଦରିଦ୍ର ନାରାୟଣକୁ ତୃପ୍ତ ଭୋଜନ ଦେବେ, ଆପଣ ସନ୍ତାନ ଯଦି ନ ହେଉଥିବ, ଆପଣ କ୍ରମାଗତ ଭାବରେ ଦିଅନ୍ତୁ, ଦେଉଳରେ ଭୋଗ ଲଗେଇ ପିଲାଙ୍କୁ ଦିଅନ୍ତୁ, ସନ୍ତାନ ପ୍ରାପ୍ତି ହେବ। ଯେତେ ପ୍ରକାର ପାପ ଅଛି, ଆସ୍ତେ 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 ବରଫ ତରଳିଲା ଭଳିଆ ଆପଣଙ୍କ ଦେହରୁ ସେ ପଳେଇବ। ପାପ ଖଣ୍ଡନ ହେବ ଏବଂ ଆପଣ ଯଶସ୍ୱୀ ହେବେ। କୁଆଡ଼ୁ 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 ଆସିଲେ ଯଶସ୍ୱୀ ହେବେ। କୁକର୍ମ କରିବା ପାଇଁ ମନ ଆଦୌ ଚାହିଁବନି। ଆପଣଙ୍କ ଆଗରେ କିଏ ଗୋଟେ ବାଡ଼ ଭଳିଆ ଠିଆ ହେବ। ପାପ କର୍ମ କରିବାକୁ ଆସିଲା ବେଳେ ବାଡ଼ ଭଳିଆ ଠିଆ ହେବ। ଏବଂ ଦେବାଳୟରେ ଆପଣ ଭୋଗ ଲଗେଇ ଦାନ କଲେ ତାହା 100 ଗୁଣ ପୁଣ୍ୟ ଆପଣଙ୍କର ବଢ଼ିଥାଏ। ଦରିଦ୍ର ନାରାୟଣ ଭୋଗ।